ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲା। ଯିବା ବାଟରେ ଏକ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିବ। ସେ ଜଙ୍ଗଲରେ କିଛି ବାଟ ଯିବା ପରେ ଦେଖିଲା ଗୋଟେ ବାଘ ଘାସ ଖାଉଛି। ବାଘଟି ହ୍ରଦ କୂଳରେ ବସିଥାଏ। ବାଘଟି ଘାସ ଖାଉଥିବା ଦେଖି ବ୍ରାହ୍ମଣକୁ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଳ ଧରିଛି। କଙ୍କଳଟିରେ ସୂର୍ଯ୍ୟ କିରଣ ପଡ଼ୁଥିବାରୁ ବେଶ୍ ଝଲକ ଦେଖାଯାଉଛି। ବାଘ ହାତରେ ସୁବର୍ଣ୍ଣ କଙ୍କଳ ଦେଖି ବ୍ରାହ୍ମଣ ମନରେ ଲୋଭଜାତ ହେବା ସ୍ୱାଭାବିକ କଥା। କିନ୍ତୁ ବାଘ ପାଖକୁ ଯାଇ ବ୍ରାହ୍ମଣ କଙ୍କଳଟିକୁ ଆଣିବ କିପରି? ହଁ, ବ୍ରାହ୍ମଣ ମନେ ମନେ ଏଇ କଥା ଚିନ୍ତା କରୁଥାଏ। କିଛି ସମୟ ପରେ ବାଘଟି ବ୍ରାହ୍ମଣକୁ କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖୁଛୁ। ଆଶ୍ଚର୍ଯ୍ୟ ହୋଇଯାଇଥିବାରୁ ତାପରେ ତତେ ମୋ ହାତରେ ସୁବର୍ଣ୍ଣ କଙ୍କଳ ଦେଖି ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତତେ ଏହି କଙ୍କଣଟି ଦେବାକୁ ଚାହୁଁଛି। ମୋ ପାଖରେ ଏହି ଜିନିଷଟି ରହି କ'ଣ ଲାଭ? ବରଂ ଜଣେ ମନୁଷ୍ୟକୁ ଏହା ଦାନ କଲେ ଜିନିଷଟି ତାହାର କାମରେ ଆସିବ। ତୁ ମୋଠାରୁ ଏକ ଗ୍ରହଣ କର। ମୋତେ ଏକ ହିଂସ୍ରଜନ୍ତୁ ବୋଲି ଭାବି ତୁ ବୋଧହୁଏ ଭୟ କରିଥାଇପାରୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁ ବନ୍ୟଜନ୍ତୁ ମନୁଷ୍ୟମାନଙ୍କୁ ମାରି ଖାଇଛି। ସେହି ପାପ ପାଇଁ ମୁଁ ମୋର ପ୍ରାଣପ୍ରିୟ ପତ୍ନୀ ଏବଂ ପୁତ୍ରକୁ ହରାଇଥିଲି। ଥରେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷ ପାଲଟି ଯାଇଛି। ପ୍ରତିଦିନ ମୁଁ ଏହି ନଦୀରେ ଗାଧୋଇ ସାରି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧହୁଏ ସେଥିପାଇଁ ମୋର ଦାନ୍ତ ଏବଂ ପଞ୍ଝାଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣି ସାରିବା ପରେ ତୁ ତଥାପି ମୋତେ ବିଶ୍ୱାସ କରିପାରୁନୁ। ଦୟାକରି ମୋତେ ତୁ ବିଶ୍ୱାସ କର। ମୋଠାରୁ ସୁବର୍ଣ୍ଣ କଙ୍କଳଟି ନେଇ ତୁ ତୋ ପତ୍ନୀକୁ ଦେଇଦେ। ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜନ୍ମିବା ପାଇଁ ବାଘଟି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନରେ ମାୟା ଛାଡ଼ିପାରିବୁନି। ଜୀବନରେ କ୍ଷଣସ୍ଥାୟୀ, ତଥାପି ମଧ୍ୟ ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏ ସୁବର୍ଣ୍ଣ କଙ୍କଳଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାରଣ ଭଗବାନଙ୍କ ସହ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ ହିଁ କହନ୍ତି। ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତତେ ଦେଲେ ଭଗବାନଙ୍କ ଅଧିକ ଖୁସି ହେବେ। ତେଣୁ ଏ କଙ୍କଣକ ମୁଁ ତତେ ଏହି ପୁଣ୍ୟ ଅର୍ଜିବାକୁ ଚାହୁଁଛି। ତୁ ଯଦି ଏହାକୁ ମୋ ଠାରୁ ଗ୍ରହଣ କରିବୁ ତାହେଲେ ମୁଁ ଏହାକୁ ଅନ୍ୟ କାହାକୁ ଦାନ କରିଦେବି। ବାଘର କଥା ଶୁଣି ବ୍ରାହ୍ମଣ ସଙ୍ଗେ ସଙ୍ଗେ କହିଲା, ଦେ, ତୁ ଏହାକୁ ଅନ୍ୟ କାହାକୁ ଦାନ କରିବା ଦରକାର ନାହିଁ। ତୁମର କଥାବାର୍ତ୍ତା ଶୁଣିବା ପରେ ମୋର ତୁମ ପ୍ରତି ଅବିଶ୍ୱାସ ଥିଲା, କିଛି ବିଶ୍ୱାସ ଜାତ ହେଉଛି। ଏହାପରେ ବାଘ କହିଲା, ହଇରେ ବ୍ରାହ୍ମଣ, ପ୍ରଥମେ ତୁ ନଦୀରେ ସ୍ନାନ କରିସାର। ଆସିବା ପରେ ମୁଁ ତୋତେ ଏହାକୁ ଦାନ କରିବି। ବ୍ରାହ୍ମଣ ତ ମନରେ ଭିତରେ ବାଘକୁ ଅବିଶ୍ୱାସ କରୁଥାଏ। ସେ ଚିନ୍ତା କଲା, ବୁଢ଼ା ବାଘଟି ତ ତାହାର କିଛି କ୍ଷତି କରିପାରିବନି। ନଦୀରେ ବୁଢ଼ାଟାଏ ମାରିସାରିବା ପରେ ଦେଖିବା ସେ କ'ଣ କହୁଛି। ଏହା ଭାବି ସେ ସଙ୍ଗେ ସଙ୍ଗେ ନଦୀକୁ ଗାଧୋଇବା ପାଇଁ ଚାଲିଲା। ଧୀରେ ଧୀରେ ନଦୀରେ ପ୍ରବେଶ କଲା। ମାତ୍ର ଏ କ'ଣ, ନଦୀଟିରୁ ବୁଡ଼ ମାରି ଉଠିବା ପରେ ଦେହ ସାରା ପଙ୍କ କାଦୁଅ ବୋଳି ହୋଇଯାଇଛି। ଦେହ ଏତେ ଭାରି ହୋଇଯାଇଛି ଯେ ଗୋଡ଼ ଉଠାଇ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ବାଘଟି ତ ସୁଯୋଗ ଅପେକ୍ଷାରେ ଥାଏ। ସେ ଯେମିତି ବାଘର ଏହିପରି ଅବସ୍ଥା ଦେଖିଲା, ସଙ୍ଗେ ସଙ୍ଗେ ତା ଉପରକୁ ଝାମ୍ପ ମାରି ନଖ ଓ ଦାନ୍ତ ନଥାଇ ମଧ୍ୟ ତାକୁ ଖଣ୍ଡିଆ ଖାବରା କରି ମାରିଦେଲା। ତେଣୁ କଥାରେ କୁହାଯାଇଛି, ବିଦ୍ୱାନ ପୁତ୍ର, ଶୃଙ୍ଖଳିତ ପତ୍ନୀ, ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କରୁଥିବା ରାଜା, କଥା କହିବା ପୂର୍ବରୁ ଚିନ୍ତା କରୁଥିବା ବ୍ୟକ୍ତି, ହଜମ କରୁଥିବା ଖାଦ୍ୟ ଏବଂ ଯେକୌଣସି କାର୍ଯ୍ୟରେ କରିବା ପୂର୍ବରୁ ଶତବାର କାର୍ଯ୍ୟ ସମ୍ପର୍କରେ ଚିନ୍ତା କରୁଥିବା ବ୍ୟକ୍ତି କଦାପି ବିପଦର ସମ୍ମୁଖୀନ ହୁଏ ନାହିଁ। ବ୍ରାହ୍ମଣଟି ଯଦି ଲୋଭର ବଶବର୍ତ୍ତୀ ନ ହୋଇ କିଛି ସମୟ ଚିନ୍ତା କରିଥାନ୍ତା ତାହେଲେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିନଥାନ୍ତା। କଥାରେ ଅଛି ପରା, ଲୋଭରୁ ପାପ, ପାପରୁ ମୃତ୍ୟୁ,
କପଟି ମିଛୁଆ ଲାଞ୍ଚୁଆ ଧୂର୍ତ୍ତ ଭଣ୍ଡ ଲୋଭୀ ଜାତି ସର୍ବଦା ପ୍ରଥମେ ସୁଖ ପାଆନ୍ତି କିନ୍ତୁ ପରେ ଦୁଃଖ ପାଆନ୍ତି। ସମାପ୍ତ।